ପଥର ପ୍ୟାକିଂ ନାଁରେ ଅର୍ଥ ଲୁଟ୍, ଠିକାଦାର ଓ ଯନ୍ତ୍ରୀଙ୍କ ମିଲିଭଗତରେ ହେଉଛି ନିମ୍ନମାନର ପଥର ପ୍ୟାକିଂ, ଅସୁରକ୍ଷିତ ନଦୀକୁଳିଆ। ବ୍ରାହ୍ମଣୀ ନଦୀର ଅତଡ଼ା ଧାରରେ ଝୁଲି ରହିଛି ସାହୁପଡ଼ା ଗାଁ। ନଦୀନାଳ ଘେରା ଆଳି ବ୍ଲକ ବଡ଼ାମ୍ବିଲା ପଞ୍ଚାୟତର ଏହି ସାହୁପଡ଼ା ଗାଁଟି ବ୍ରାହ୍ମଣୀ ନଦୀକୂଳରେ ଅବସ୍ଥିତ। ଗାଁରେ ପ୍ରାୟ 200 ପରିବାର ବସବାସ କରନ୍ତି, ତେବେ ଗାଁ ନିକଟରେ ପ୍ରବାହିତ ବ୍ରାହ୍ମଣୀ ନଦୀ ସେମାନଙ୍କ ପାଇଁ ବିପଦ ପାଲଟିଛି। ବ୍ରାହ୍ମଣୀ ନଦୀ ବାରମ୍ବାର ଗତିପଥ ପରିବର୍ତ୍ତନ କରୁଥିବାରୁ ଅନେକ ଘର ନଦୀରେ ଲୀନ ହୋଇଯାଇଥିବା ବେଳେ ଏବେ ବି ଅନେକ ଘର ନଦୀ ଅତଡ଼ାରେ ରହିଛି। ସୁରକ୍ଷା ଦୃଷ୍ଟିରୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପଥର ପ୍ୟାକିଂ କାମ ଚାଲିଛି, ମାତ୍ର ତାହା ନିମ୍ନମାନର ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପ୍ରୋଜେକ୍ଟ ଆମ ଏଠିକି ଆସିଛି, ଯଦି ଆସିଛି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, କିନ୍ତୁ ଇଏ କଣ୍ଟ୍ରାକ୍ଟ କ'ଣ କରୁଛି ନା ବିଲକୁଲ ଲ୍ୟାଣ୍ଡ ଦେଉନି, ତଳକୁ କାମ ବିଲକୁଲ ଠିକରେ ହେଉନି। ଆଦରେ ସେମାନେ ସମସ୍ତେ ଅଫିସର ତାଇତେ ସବୁ ଭୁକ୍ତ ହୋଇଛି। ଆମେ ଗାଁବାଲା କାଲି ବସିଥିଲୁ, ଲାଷ୍ଟକୁ ନିଷ୍ପତ୍ତି ନେଇଛୁ, ଆମେ ଯାଇ କଲେକ୍ଟର ଅଫିସରେ ଆମ ପିଲା ଛୁଆ କେ ସମସ୍ତେ ଯାଇକି ସେଠି ଧାରଣା ଦେବୁ। ସରକାରୀ କଳ ଗୋଟେ ଜିନିଷ, ଅଫିସରମାନଙ୍କର ମଧୁଚନ୍ଦ୍ରିକାରୀ କାମ ହେଉଛି। ଅଫିସରମାନେ କହିକି ଯାଉଛନ୍ତି ଗୋଟେ କଥା, କାମ ହେଉଛି ଟିକେ ଅଲଗା କଥା। ଆମେ ଅଫିସରମାନଙ୍କୁ କହୁଛୁ ଆଉ ସରକାରଙ୍କ କତିରେ ବିନ ଅନୁରୋଧ କରୁଛୁ, କାଇଣ୍ଡଲି ଏଟାକୁ ଟିକେ ଭଲ ତଦାରଖରେ କାମ ହେଲେ ଆମେ ଚିରଋଣୀ ରହିବୁ। ନଦୀ ଅତଡ଼ାରେ ଘର ଥିଲେ ସୁଦ୍ଧା ମାଟି ଡିହ ଓ ବଡ଼ ବଡ଼ ଗଛ ସେମାନଙ୍କୁ ବନ୍ୟା ଦାଉରୁ ଅନେକ ସମୟରେ ରକ୍ଷା କରୁଥିବା ବେଳେ ପଥର ପ୍ୟାକିଂ କାର୍ଯ୍ୟ କରାଯାଉଥିବା ବାହାନାରେ ସବୁ ଗଛ କାଟି ସଫା କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ତଟବନ୍ଧ ବିଭାଗର ଅଧିକାରୀ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେଉନାହାନ୍ତି। କାମ ଠିକ୍ସେ ହେଉନି, ଅସୁବିଧା ହେଉଛି ଆମକୁ। ଆମର ଯେଉଁ ମାଟି ଥିଲା, ଯେଉଁ ଢିଅ ଥିଲା, ତାକୁ ସବୁ ହାଣି ହୁଣି ପକାଇଲେ, ବନ୍ୟା ଯଦି ଆସିଲା ଆମର ସବୁ ଯିବ, ନଈ ତଳେ ସବୁ ଯିବ, ଘର ଭାସିବ ସବୁ ବନ୍ୟାରେ, ଆମେ କେମିତି କ'ଣ ରହିମୁ? ଚାହୁଁଛୁ ସେ ଯେମିତି ହାଣି ପକାଇଛନ୍ତି ସେଇ ପ୍ରକାର କାମ କରିବେ ଆସିକିନି, ଆଉ ସେ ପ୍ରକାର ଯେ କାମ ନ କରିବେ, କାମ ବନ୍ଦ କରିଦେବେ, ଆମେ ଯାଇ ବ୍ଲକକୁ ଇଏ କରିମୁ, ଜଣେଇମୁ। ଗାଁ ଲୋକଙ୍କର ଅନେକ ଦିନର ଯେଉଁ ଦାବି ଥିଲା ସରକାର ତାକୁ ଗ୍ରହଣ କରିଥିଲେ ଏବଂ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏ ପଥର ସ୍ପଳ ପାଇଁ ମଞ୍ଜୁର କରାଗଲା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ନିମ୍ନମାନର କାମ କରି ଟଙ୍କା ହଡ଼ପ କରିବାକୁ ବସିଛନ୍ତି। ତେଣୁକରି ଗ୍ରାମବାସୀମାନେ ଦାବି କରୁଛନ୍ତି, ତାଙ୍କର ଯେଉଁ ଦୀର୍ଘଦିନର ଦାବି ଥିଲା ପଥର ସ୍ପଳର ଆବଶ୍ୟକତା ଅଛି, ନହେଲେ ଏ ଗାଁ ଧୀରେ ଧୀରେ ବ୍ରାହ୍ମଣୀ ନଦୀରେ ଲୀନ ହୋଇଯିବ। ତେଣୁ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ସାହୁପଡ଼ା ଗ୍ରାମବାସୀଙ୍କର ଯେଉଁ ଦାବି ଥିଲା ପଥର ସ୍ପର ନିର୍ମାଣ ହେଉଛି, ନିର୍ମାଣ ଠିକ୍ ଢଙ୍ଗରେ ହେବା ଦରକାର। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍ ଭାବରେ ଭାବରେ ଭାଗବତ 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 ଭାଗବତ। ପ୍ରତିଦିନ ସକାଳ 6ଟାରେ।